ଆଜି ବହୁତ ଖୁସିର କଥା ମହାପ୍ରଭୁ ଜଗନ୍ନାଥର ବହୁଡ଼ା ଯାତ୍ରା ଆଜି ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ପୂର୍ଣ୍ଣ ହୋଇଛି। ଆପଣ ସମସ୍ତେ ଦେଖୁଛନ୍ତି କି ଭଗବାନର ରଥଟି ଆସିକି ଲାଗିଯାଇଛି। ମୁଁ ଏଇଟା ଯେଉଁ ଭଲ ଭାବରେ ହେଲା ସେଥିପାଇଁ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଲୋକମାନେ ଆସିଛନ୍ତି, ଯେଉଁ ସେବାୟତ ମାନେ ଅଛନ୍ତି, ଅନ୍ୟାନ୍ୟ ଯେଉଁ ସମସ୍ତ ଲୋକ ଏ ଭିତରେ ସାହାଯ୍ୟ କରିଛନ୍ତି, ତା ସମସ୍ତଙ୍କୁ ଧନ୍ୟବାଦ କରୁଛି। ଆସନ୍ତାକାଲି ଅନ୍ ବହୁତ ଲୋକମାନେ ଆସିବେ, ସୁନାବେଶ ଭଗବାନର ହେବ। ଆମେ ତାକୁ ପାଇଁ ଯେମିତି ଶାନ୍ତି ଶୃଙ୍ଖଳାରେ ହୁଏ, ଆମେ ବର୍ତ୍ତମାନ ସମସ୍ତେ ବସିକି ଏଠି ଆଲୋଚନା କରିଥିଲୁ, ଯେମିତି ଏଇଟା ଭଲ ହେଇପାରେ ସେଠି କେମିତି ବାରିକେଡିଂ କରାଯିବ, କ'ଣ ବ୍ୟବସ୍ଥା କରାଯିବ, କେଉଁଠି ଫୋର୍ସଟା ଡିପ୍ଲୟ କରାଯିବ, ସେଥିପାଇଁ ଆଲୋଚନା ଡିଟେଲରେ କରାଯାଇଛି। ଆମର ବିଶ୍ୱାସ ରହିଛି କି କାଲି ମଧ୍ୟ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ କିଛି ଅସୁବିଧା ହେବ ନାହିଁ। ଆମର ପାଖରେ ପର୍ଯ୍ୟାପ୍ତ ବଲ୍ ଅଛି, ଫୋର୍ସର ଯାହା ଡିପ୍ଲୟମେଣ୍ଟ ଅଛି ସେଇଟା ସେହି ଅନୁଯାୟୀ ଚାଲିଛି। ଅର୍ ବାଛି ବାଛିକି ଯେଉଁ ଭଲ ଅଫିସରମାନେ ଅଛନ୍ତି ତାଙ୍କୁ ଡ୍ୟୁଟି ଦିଆଯାଇଛି। ଆମ ପାଖରେ RAFର ବି ଯେଉଁ ଅଲରେଡ଼ି ଯେଉଁ ଆମର ପାଖରେ ପ୍ଲାଟୁନ୍ ଗୁଡ଼ା ଆସିକି ରହିଛି, 20 ତାରିଖ ଦିନରୁ ଆସିକି ରହିଛି, ସେଇଟା ଆମ ପାଖରେ କଣ୍ଟିନ୍ୟୁ କରିଛି। ତାଙ୍କ କମାଣ୍ଡାଣ୍ଟ ସାହେବ ଏଠି ଆସିଥିଲେ, ତା ସାଙ୍ଗେ ଆଲୋଚନା କରାଗଲା। ମୋର ପୁରା ବିଶ୍ୱାସ ଅଛି କିଛି ଅସୁବିଧା ହେବନି। ଆମର ଯେଉଁ ସମସ୍ତ ସିନିୟର ଅଫିସର ଇତ୍ୟାଦି ଅଛନ୍ତି, ଆମର ଚିଫ୍ ଅଫ୍ ଇଣ୍ଟେଲିଜେନ୍ସ ଅଛନ୍ତି, ADG ଏଲ୍&ଓ ଅଛନ୍ତି, ଏଠିକି IG ସାହେବ ଅଛନ୍ତି, ଅନ୍ୟାନ୍ୟ ସମସ୍ତ ଅଫିସରମାନେ ଅଛନ୍ତି, ସେ ସବୁ ବ୍ୟବସ୍ଥାକୁ ଦେଖୁଛନ୍ତି, କିଛି ଅସୁବିଧା ହେବନି। ମୁଁ ଆପଣଙ୍କୁ ଭକ୍ତମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି କି ଯେଉଁ ପୋଲିସ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ନିର୍ଦ୍ଦେଶ ଦିଆଯାଉଛି ତାଙ୍କୁ ଅନୁପାଳନ କଲେ ତା ପାଇଁ ବି ଠିକ ହେବ, ଆମ ପାଇଁ ବି ସମସ୍ତଙ୍କ ପାଇଁ ଭଲ ହେବ। ଆଜି ଆମର ଫେଜ୍ 1 ଯାହାକୁ କୁହାଯାଏ ରଥଯାତ୍ରାରୁ ଶ୍ରୀ ଗୁଣ୍ଡିଚା ଯାତ୍ରା, ଅର୍ ସେଟା ଆଜି ଆମର ସରିଛି। ଅର୍ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆପଣ ସବୁ ପୁରୀବାସୀ, ସବୁ ଡିଭୋଟିଜ, ସବୁ ଟୁରିଷ୍ଟ ଯେଉଁ ଆସିଲେ, ସବୁ ସେବାୟତ, ଆପଣ ସମସ୍ତ ପ୍ରିଣ୍ଟ ମିଡ଼ିଆ ବନ୍ଧୁଗଣ, ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ସବୁର କୋପରେସନରେ ଅର୍ ମହାପ୍ରଭୁର କୃପାରେ ସବୁ ବହୁତ ଭଲରେ ହୋଇଛି। ଏବେ ଆମର ନେକ୍ସଟ ଚ୍ୟାଲେଞ୍ଜ ଯେଉଁ ରହିବ ସୁନା ବେସରା, କାଲି ଆମର ପୋଲିସ ଆରେଞ୍ଜମେଣ୍ଟ, ସେଟା ବି ମୁଁ ଆଶା କରୁଛି କି ମହାପ୍ରଭୁର କୃପାରେ ବହୁତ ଭଲରେ ହେବ। ଆମ ସାଇଡ଼ରୁ ମୋର ଦେନ୍ 90 ପ୍ଲାଟୁନ୍ସ ଅଫ୍ ଫୋର୍ସ କାଲି ଆମେ ଡିପ୍ଲୟ କରୁଛୁ। ଏବେ ରାତିରେ ବ୍ୟାରିକେଡ୍ କନଷ୍ଟ୍ରକ୍ସନ ଆରମ୍ଭ ହେବ, ଆଉ ଟ୍ରାଫିକ୍ ଆଡ଼ଭାଇଜରି ବି ଇସ୍ୟୁ କରାଯିବ, ଏକ୍ସଟ୍ରା ପାର୍କିଂ ପ୍ଲେସେସ୍ ବି କରାହେଇଛି। ଆମେ ଆଶା କରୁଛୁ କି ବହୁତ ଭାରି ମାତ୍ରାରେ ଭକ୍ତମାନେ ଆସିବେ, ସେମାନେ କେମିତି ନୀତିକାନ୍ତି ଅନୁସାରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ତା ପାଇଁ ଆମେ ପୋଲିସ ସାଇଡ଼ରୁ ପୁରୀ କରା ପ୍ରସ୍ତୁତ ଅଛୁ।